ପିଲା ଦିଟାକୁ ଆପଣ ଛାଡି ଦିଅନ୍ତୁ ମୋ ଛୁଆ ଦିଟାକୁ ଆପଣ ଛାଡି ଦିଅନ୍ତୁ। ଆମେ ଶୁଣ 7 ଦିନ ଭିତରେ 7 ପାଟି ଜମି ଚାଷ କରିବୁ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ କରି ନ ପାର ତମ ତିନିଟାଙ୍କ ଶବ ଏଇଠି ସମାଧି ହବ। ଓ ନନ୍ଦନଗର ଭାଗବତ କହିଲା କଣ କହିଲା? ତରା ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ ପଣ୍ଡିତ ବସି ପଣ୍ଡିତରେ ହେ ଗୋବିନ୍ଦ ଏ କଳି ଯୁଗ ସତ୍ୟ ପାଣି ହେ ଗୋବିନ୍ଦ ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ ହରି ବୋଲ। लोक भल पानी ठोपे मागे पानी गुड़ा पानी पीवा को मना